ମାତା ଛୁଆକୁ ଦଶ ମାସ ଦଶ ଦିନ ଗର୍ଭରେ ଧରି ଜନ୍ମ ଦିଏ। ସେଥିପାଇଁ କୁହାଯାଏ ମା ଭଗବାନଙ୍କ ସହ ତୁଳନୀୟ। ମା ଶବ୍ଦ ହେଉଛି ସବୁଠୁ ମଧୁର, ସବୁଠୁ କୋମଳ। କିନ୍ତୁ ଏ ଭିଡିଓରେ ଆପଣ ଦେଖିବେ କିଭଳି ନିଜ ଜନ୍ମ କଲା ଝିଅ ମାଆକୁ ପଚାରୁନି, ପ୍ରେମ ପାଇଁ ମାଆକୁ ଠେଲିଦେଲା ଝିଅ। ଠେଲିବା ଫଳରେ ମାଆ କଚାଡ଼ି ହୋଇ ତଳେ ପଡ଼ିଗଲା। ହେଲେ ଏଥିପ୍ରତି ମୂର୍ଖ ଝିଅର ନଜର ନାହିଁ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଭିତରେ ହୋଇଛି ଏହି ହାଇଡ୍ରାମା। ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ବୌରସିଂହ ଗାଁର ଗୌରୀବାଳା ସାହୁଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ବ୍ରହ୍ମପୁରରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। 2021ରେ ଘରେ କେହି ନଥିବା ବେଳେ ପ୍ରେମିକ ସହ କେଉଁଆଡ଼େ ଚାଲିଗଲେ, ଏନେଇ ଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଉଦ୍ଧାର ପରେ ବ୍ରହ୍ମପୁର ସୁଧାର ଗୃହରେ ରଖାଯାଇଥିଲା ସାତ ମାସ। ପୁଅ ଘର ଲୋକେ ସୁଧାର ଗୃହରୁ ନେଇଯାଇଥିଲେ। ଏହାପରେ ପ୍ରାୟ ଦେଢ଼ ବର୍ଷ ପରେ ପରିବାର ଲୋକଙ୍କୁ ଦେଖାଇ ଦେଉନଥିଲେ ପୁଅଙ୍କ ପରିବାର ଲୋକେ। ଝିଅକୁ ଦେଖିବା ପାଇଁ 5 ଲକ୍ଷ ଟଙ୍କା ଦାବି କରିଥିଲେ ପୁଅର ପରିବାର ଲୋକେ। ଆଜି ଝିଅ ବୈଦ୍ୟନାଥପୁରରେ ପହଞ୍ଚିବା ପରେ ହୋଇଛି ଏହି ହାଇଡ୍ରାମା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।